ଏବେ ଦେଖିବ ଏଇଟା ହଉଛି ଗୋଟେ କମାଣ୍ଡ ନେଇକି ଆଗ ଆସ ଦେଖିପାରିବ। ଆଗ ଆସ ଏଇଟା ହଉଛି ଗୋଟେ କଣ ରେ ସ୍ପ୍ରିଙ୍ଗ ବାଲାନ୍ସ ର ଦୁଇଟା ଏକକ ଅଛି। ଗୋଟେ ଗ୍ରାମ ଏକକ ଆଉ ଗୋଟେ ହଉଛି ନ୍ୟୁଟନ ଏକକ। ଆମେ ଜାଣିଛେ ବଳର ଏକକ କଣ? ହଁ ନ୍ୟୁଟନ। ତ ଏପଟେ ନ୍ୟୁଟନ ଏବଂ ଏପଟେ ନ୍ୟୁଟନ ଅଛି, ଏପଟେ ଗ୍ରାମ ଏକକରେ ଅଛି। ଏଇଟା କଣ ଅଛି 0 ଠୁ ଆରମ୍ଭ କରି 2.5 ନ୍ୟୁଟନ, ଏପଟେ 0 ଗ୍ରାମ ଠୁ ଆରମ୍ଭ କରି 250 ଗ୍ରାମ ପର୍ଯ୍ୟନ୍ତ ଅଛି। ଆମେ ଦେଖ ଗୋଟେ ଇଟାଡି ଆମେ ନପା ସ୍ପ୍ରିଙ୍ଗ ବାଲାନ୍ସ ରେ ଦେଖିପାରୁଛ, ଦେଖିଲ କେତେ ଗ୍ରାମ ହେଲା, କେତେ ଗ୍ରାମ ହେଇଛି 250 ଗ୍ରାମ ବା କେତେ ନ୍ୟୁଟନ ଦେଇଛି ସେ 2.5 ନ୍ୟୁଟନ ରେ ଦେଇଛି। ୟାକୁ ଟିକେ ତମେ ହାଲକା କରିପାରିବ, ଓଜନ ଆର କମେଇ ପାରିବ? ଦେଖ କେମିତି କଣ ହବ। ମୁଁ ଆଗକୁ କଣ କରିବି ଯେ ମାର୍କ କରୁଛ ତମେ କାହାକୁ? ଏଇ ଏକକକୁ ଏବଂ ପଥରକୁ ମାର୍କ। ମୁଁ ଯେତେବେଳେ ଦେଖିବ ଆସ୍ତେ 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 ପଥର ଟା ବୁଡେଇବି। ଦେଖ କେତେ ଆସିଲା ଏବେ କେତେ ଆସିଲା? ଏକକରେ କେତେ ଆସୁଛି? ଏକକରେ କେତେ ଆସୁଛି? 150। ଆଉ ଟିକେ ଏବେ କେତେ ଆସିଲା? କେତେ ଗ୍ରାମ ଆସିଲା? ଦେଖ 140। ବର୍ତ୍ତମାନ ଆଉଥରେ କଣ ହେଲା? 250। ତା ମାନେ ଏଇଟା କଣ ନା ଯେତେବେଳେ କି ମୁଁ ଏଟା ପାଣି ଭିତରେ ଆସ୍ତେ ଆସ୍ତେ ବୁଡଉଛି, ସେଇଟା ଓଜନ ତାର କମି କମିକି ଯାଉଛି। କମି କମି ଯାଉଛି ନା? ଦେଖ ବର୍ତ୍ତମାନ 250 ଗ୍ରାମ ହେଇଗଲା। ତାପରେ ଆଉଥରେ ମୁଁ ବୁଡେଇଲା ବେଳେ ପାଣି ଭିତରେ ଦେଖୁଛ କେତେ ହେଲା, ପୁଣି କମି କମି ଆସିଲା। ତ ଏ କମିବା କାହିଁକି ଏପରି ହଉଛି? ଏଇଟା କଣ ପାଇଁ ହଉଛି ନା ଯେତେବେଳେ ଆମେ ଜାଣିଛେ ବସ୍ତୁତ୍ୱ ତ କେବେ ମଧ୍ୟ କମିବନି, ବସ୍ତୁତ୍ୱ ସବୁବେଳେ ସବୁଠାରେ ସମାନ ରହିବ। କିନ୍ତୁ ଯେତେବେଳେ କି ଆମେ ପଥରରେ ବୁଡଉଛନ୍ତି ଏଟାକୁ, ସେ ପଥରରେ ବୁଡେଇଲା ବେଳେ ଗୋଟେ ପାଣି ଗୋଟେ ঊର୍ଧ୍ୱମୁଖୀ ବଳଟି ପ୍ରୟୋଗ କରୁଛି। ସେ ଊର୍ଧ୍ୱମୁଖୀ ବଳ କଣ ବୋଲି କୁହାଯାଏ? ପ୍ଲବନ ବଳ ବୋଲିକିରି କୁହାଯାଏ। ପ୍ଲବନ ବଳ ଉପର ଆଡୁ ଗୋଟେ ବଳଟି ପ୍ରୟୋଗ ହୋଇଥିବା ଯୋଗୁଁ ଆର ଓଜନ କମିଲା ଭଳି ଲାଗିଲା, କିନ୍ତୁ ପ୍ରକୃତରେ କମେ ନାହିଁ। ଆକୁ କୁହାଯାଏ ଆଭାସୀ ହ୍ରାସ। ବସ୍ତୁର ଓଜନ ଭିନ୍ନ ଭିନ୍ନ ହବ କିନ୍ତୁ ବସ୍ତୁ ତ ସବୁବେଳେ ସମାନ ରହିବ। ଯେମିତିକି ଆମେ ଏଠି ମନେକର ଯେତେ 60 କେଜି ଚନ୍ଦ୍ରରେ ମନେକର ଗୋଟେ ବସ୍ତୁ ଯେତିକି ଥିବ, ଆମର ଏଠି ତାର ଓଜନ ଭିନ୍ନ ହବ। କାହିଁକି ନା ଚନ୍ଦ୍ରର ଆକର୍ଷଣ ବଳ ଯେତିକି, ପୃଥିବୀର ଆକର୍ଷଣ ବଳ ତାର 6 ଗୁଣ। ମନେକର ଚନ୍ଦ୍ରରେ ଯେତିକି ଆଉଥିବ ଓଜନ ଟା ଆମର ମଧ୍ୟ ସେତିକି ହବନି। ତ ସେଥିପାଇଁ ଆମର ଏଇ କମାଣ୍ଡ ନିକିତି ସାହାଯ୍ୟରେ ଦେଖିପାରିଲ ଯେ କିଭଳି ବସ୍ତୁ ଓଜନ ଆଭାସୀ ମାନେ କମିଲା ଭଳି ଲାଗୁଛି, ତାକୁ କୁହାଯାଏ ଆଭାସୀ ହ୍ରାସ। ଏଟାକୁ ଆର୍କିମିଡିସ୍ ତମର ପୂର୍ବ କ୍ଲାସରେ ଥିଲା, ଆର୍କିମିଡିସଙ୍କର ସମସ୍ୟାରେ ଆଭାସୀ ହ୍ରାସ ବିଷୟରେ କହିଥିଲା। କିନ୍ତୁ ପ୍ରକୃତରେ କମୁନି ଓଜନଟା, କିନ୍ତୁ ଆଭାସୀ ଯେତେବେଳେ ବୁଡେଇଲେ ଯୋଉ ଊର୍ଧ୍ୱମୁଖୀ ବଳଟା ପ୍ରୟୋଗ ହଉଛି ପ୍ଲବନ ବଳ, ସେଥିପାଇଁ ତାର ଓଜନଟା କମିଲା ଭଳି ଲାଗେ। ପୁଣି ଯେତେବେଳେ ଉଠେଇଦେବା ଫଳରେ ସେଇ ଯେତିକି ଓଜନ ସେତିକି ଓଜନରେ ପରିଣତ ହେଲା ଭଳି ଆମକୁ ଜଣା ପଡିଥାଏ।